ଚାରୁ ଅଧରି ମୋଠାରେ ଲାଲସା କର କିପରି ରେ ଚାରୁ ଅଧରି ରମ୍ଭା ମେ ନ କାଟି ରମ୍ଭା ମେ ନ କାଟି ରମ୍ଭା ମେ ନ କାଟି ନହେବ ଶରୀରେ ସତ କହ ସୁନ୍ଦରୀ ତୁମେ କାହା କୁମାରୀରେ ସତ କହ ସୁନ୍ଦରୀ ତ୍ରିଭଙ୍ଗୀରେ ଯୋଡ଼ା ବାନ୍ଧିଛୁ ରେ ବାଲା ନଳି ଫୁଲ ତାକୁ ଦେଇଛୁ ଭିଡ଼େ ଓ ରଜ କାଞ୍ଚନ ଭାନୁତେ ଜଳିନ ସ୍ୱର୍ଗ ପସା ନହି ବେଟି ସରି ଯୁବା ପଂଶ କହରା ପିୟୁଷ ଝରିରେ ସତ କହ ସୁନ୍ଦରୀ ତୁମେ କାହା କୁମାରୀରେ ସତ କହ ସୁନ୍ଦରୀ ପରିଚୟ ନେଇ ଯା ମଦାଲସିରେ ଶୁଣି ଯା ପିକ ଭାସିରେ ଶୁଣି ଯା ପିକ ଭାସିରେ ନିର୍ଜନ ଜଙ୍ଗଲେ ଶାସନ ମୋର କାଶୀପୁରେ ମୋର ଘର ସୁରସେନ ବୋଲି ମୋହର ତାତ ପଦ୍ମାବତୀ ମୋର ମାତ ସୁନ୍ଦର ଜଲ ଖୋଜୁ ଥିଲି ଆସିରେ ପରିଚୟ ନେଇ ଯା ମଦାଲସିରେ